तू तो केबे छाड़बुनु रे कहीं ना एटे परा सकाळ सूरज संजय को अप्पा अरे तू काढतो मनीष मान को चेताई देवाई जगतर नाथ जगन्नाथ बड़ भाई बलभद्र गौरी सुभद्रा को पाखरे रखी कहते को दर्शन देउछंती देखो ये अहंकारी मनीष माने आमे केमिति हम गौरी को पाखरे रखी किए कहला भाई गौरीर संपर्क पूरा जुग जुगर संपर्क और किए कहला तुम मन कर कहीं पाखे अच्छी तुम्हें जिते चाहिए और जो भी चाहिए ठीक से आसी परिचय तुमको की परिचय देवी ये जानी था मुझे सेठी सबूत अच्छी अमर को ये दुनिया में किए कहला मोर केही नाती मोर तुमरी परी मो झिया समस्ते अछती साधारण जनता माने मुझे टिके शांति सहित को देले
रिपोर्ट तो देखले जଣା पड़छि जड़े पागल बोली हेले जो बोली वार्तालाप करछंती ये तो कोनोसी महापुरुष ठाରୁ कम नु सो से कथा छाड़ कहलो दिन आसे 10टा बजलानी एने तो हते राखी बंद करनी चलो चलो मु तो हते राखी बंद चाले चलो चाले ए अपा कोना ना मु कोन कहतली कि मोर ना गोटे सांगवा से छकर अपेक्षा करछि मु जाय त के देखाई आसला परे तू राखी बंद चलिबनी कोना तो सांगो तो पे कोन हे गला तो अपना पे किछ हलानी ठीक अछि आज ना तो मते अपने राखी কিন্তু মনে কিছু भी করবি কিছু নেই ए अपा ठीक আছে तू कहा कौन कर जाउछु के चोरी करछि कौन चोरी करछि ताछा के कहा को पहुंचे पठिछि तू कौन पहुंचे मैं किछि बुझि पारनी किछि बुझि पारनी खोली को किछि बुझि पारनो तमे ना जानी न जानी अभिनय करछ अरे कौन कहबी तम पुओ बादल चमन को अपनी दूसरा चोरी करिछि से किछि मानुनी हे भगवान मैं सब कौन चोरी बादल हाँ मु तते डाकुथले तू तू का बड़ दादा को पकेट टोका चोरी करछु ନାଇଁ ନ ମୁଁ ବଡ଼ ରାମ ଟଙ୍କା ଚୋରି କରିନି अरे बा एने के बकरी छाई टंका चोरी करी मना करिछि आउ किछि करबे से को मानिबो तू रसीमा कथा को मु पचारुछि अरे धन ओ सुना का पर मो मुंड छई कहलु सतर को टका चोरी करिनु को बाबा सतर को चोरी करिनु ମୁଁ ତା ମୁଣ୍ଡା ଛୁଚି ପାଉ
କାହିଁକି ଏମିତି ପାଟି ତୁଣ୍ଡ କରୁଛ? କଣ ନ ହେଇଛି ସେଇ କଥା ପଚାରିଲେ ଭଲ ହବ। ତମର ଏ ପୁଅ ସୁମନଙ୍କ ପାଖରେ ଟଙ୍କା ଚୋରି କରିଛି। ଆଉ ସେଇ କଥା କହିଲାରୁ ଅପା ମତେ ନାଇଁ ନାଇଁ ଦେବେ ଚୁପ୍ କରିବାକୁ କହୁଛନ୍ତି। ମହାପୁରୁଷ ମାନେ କହିଛନ୍ତି ଅଭାବରୁ ସ୍ୱଭାବ ନଷ୍ଟ। ଆଉ ଚୋର ପୁଅ ଭାରି ଟାଣ। ଆରେ ନିଜ ପାଟିକୁ ଟିକେ ସଂଯୋଗ କରି କଥା କୁହ। ଆରେ ଆମ ଦାରିଦ୍ରତା କଣ ତୁମ ଦାରିଦ୍ରତା ନୁହଁ। ଆମେ ପରା ଗୋଟିଏ ଛାତ ତଳେ ବସା ବାନ୍ଧି ଏତେ ବଡ଼ କଥା କରିପାରୁଛ କେମିତି? ବାଦଲ କଥା କୁହ, ତମେ ଦାଦାଙ୍କ ପାଖରେ ଟଙ୍କା ଚୋରି କରିଛ? ସତ କୁହ, ତମେ ଚୋରି କରିଛ କି? ଚୋରି କରିଛ କି ନାହିଁ? ତମକୁ ଆଜୁ ମାରିବୁ। ଭାଉଜ ତମେ ଏଠି ଠିଆ ହେଇ ଦେଖୁଛ ହଠାତ୍ ଭାଇକୁ ଟିକେ ମନା କରିପାରୁନ? ଆରେ ପିଲାଟାକୁ ମାରୁ ମାରୁ ମାରିଦେବ ନା କଣ? ବାଦଲ ମୋ ଧନଟା ପୁରା କଣ ଟିକେ ସତ କଥା କହିଲୁ? ହଁ ତୁ ବଡ଼ ଦାଦା ପାଖରେ ଟଙ୍କା ଚୋରି କରିଛି ବୋଲି କୁଡ଼ି ମନରେ ମିଛ କଥା ମୋତେ ମାରା ଦିଆଯାଉଛି। ଏ ଟଙ୍କାଟା କିଏ ଚୋରି କରିଛି ମୁଁ ବେଶ ଭଲ ଭାବରେ ଜାଣିଛି। ତମେ କହୁଛ ଟଙ୍କାଟା ମୁଁ ଚୋରି କରିଛି? ସୁମନ ଶୀଘ୍ର ଆସ। ଚନ୍ଦନ କହୁଛନ୍ତି ତମ ପାଖରେ ଟଙ୍କାଟା ମୁଁ ଚୋରି କରିଛି। ଆରପଟେ ଯାଇ ମୁଁ ସବୁ ଶୁଣି ସାରିଛି। ପିଲାଟିର ମୁହଁକୁ ଆମେ ଯଦି ଏଇ ଦିନ ଶାସନ ନ କରିବା ତା ମୁହଁଟା ଦିନକୁ ଦିନ ବଢି ଯାଉଛି। ଆଉ ହଁ ଚନ୍ଦନ ତୋ ମୁହଁଟା ବି ଦିନକୁ ଦିନ ବଢି ଯାଉଛି। ବଡମାନଙ୍କୁ କେମିତି ସମ୍ମାନ ଦିଆଯାଏ ଏ ପର୍ଯ୍ୟନ୍ତ ଶିଖି ପାରିଲୁନି। ଏ କଥା ମତେ ନ ପଚାରି ବରଂ ଭାଉଜଙ୍କୁ ପଚାରିଲେ ବହୁତ ଭଲ ହୁଅନ୍ତା। କାରଣ ଏ ଚନ୍ଦନ ଭଲ ଭାବରେ ଜାଣିଛି କାହାକୁ କେମିତି ସମ୍ମାନ ଦିଆଯାଏ। ଏଇଟା ସୀମା ଭାଉଜଙ୍କ ଠାରୁ ମୁଁ ବେଶ ଭଲ ଭାବରେ ଶିଖିଛି। ଆଉ କଥାରେ ଅଛି ପରା ଯେମିତି ଦିଅକୁ ସେମିତି ପୂଜ। अरे सामान के ठीक ଅଛି ବାପାକୁ କହି ପ୍ରକୃତ କଥା ଯଦି ମୁଁ ପଦାକୁ ନ ଆଣିଛି ତାହେଲେ ମୋର ଆମେ ଆଉ ଆଗକୁ ନିଅ ନା। ଆରେ କଣ ହଉଛି? ଆରେ କାହିଁକି ମତେ ବାଣିଆ ଲାଗିଲା ଭଳି ଲଢି ଛାଡୁଛ? ନାଇଁ ବାବା ସେ କିଛି ନୁହଁ। କଥା କଣ ବାବା ଆସନ୍ତା ରବିବାର ଆମେ ସମସ୍ତେ ପୁରୀ ଯିବାକୁ ବାହାରିଛୁ। ଆଉ ଆମ ବାଦଲ ଯିବା ପାଇଁ ଟିକେ ବଡ଼ ପାଟି କରିଦେବୁ। ନାଇଁ ବାପା କଥାଟା ଯାହା ବାପା କହୁଛନ୍ତି ଏକଦମ ମିଛ କହୁଛନ୍ତି। ମାନେ କଥା କହିକି ସୁମନଙ୍କ ପାଖରୁ ବାଦଲ 200 ଟଙ୍କା ଚୋରି କରିଛନ୍ତି। ଏମିତି କହିବାରୁ ଅପା ମତେ ନାଲି ଆଖିରେ କହୁଛନ୍ତି। ବାପା ତମେ ଏହାର କିଛି ଗୋଟେ ବିଚାର କର। ଏହାର ଯଦି ଠିକ ବିଚାର ନ କରେ ତାହେଲେ ଏଇ ମୁହୂର୍ତ୍ତରେ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ଠିକ ଅଛି, ବର୍ତ୍ତମାନ କୋର୍ଟ କାର୍ଯ୍ୟ ଆରମ୍ଭ କରାଯାଉ। ଆଚ୍ଛା ସୀମା ଦେବୀ ଆପଣ ଶପଥ କରି କୁହନ୍ତୁ ଯାହା କହିବେ ସତ କହିବେ ମୁଁ ଆଉ ସତ ଛଡା ମିଛ କହିବେ ନାହିଁ। ମୁଁ ଶପଥ କରି କହୁଛି ମୁଁ ଯାହା କହିବି ସତ କହିବି। ସତ ଛଡା ମିଛ କିଛି ବି କହିବିନି। ଆଚ୍ଛା ସୀମା ଦେବୀ ଆପଣ କହିପାରିବେ ଏ ଶପଥ ନାଁଟା ଧରିଲା ବେଳେ ଆପଣଙ୍କ ପାଟିଟା ଖନି ମାରୁଥିଲା କାହିଁକି? ମୁଁ ତ ସେମିତି କିଛି ଫିଲ୍ କରିନି। ଅବଜେକ୍ସନ ବିଲଉଡ୍। ମୋର ଓକିଲ ବନ୍ଧୁ ବିଷୟବସ୍ତୁ ଉପରକୁ ନ ଆସି ମୋ ମହାକିଲଙ୍କୁ ବିବ୍ରତ କରୁଛନ୍ତି। ୟର ଅନର ମୋ ପ୍ରତିପକ୍ଷକୁ ଜେରା କରି ପ୍ରକୃତ ସତ୍ୟ ଜାଣିବାକୁ ଚେଷ୍ଟା କରୁଥିବା ବେଳେ ମୋ ଓକିଲ ବନ୍ଧୁ ମୋ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରୁଛନ୍ତି। Objection overruled. Proceed.
ଆଚ୍ଛା ସୀମା ଦେବୀ ଆପଣ କହିପାରିବେ ଏ ବାଦଲ ଆପଣଙ୍କ ରୁମ୍ କେତେଟା ସମୟରେ ଯାଇଥିଲା ଆପଣ ତାକୁ କଣ କହିଲେ ସେ ଆପଣଙ୍କୁ କଣ କହିଲା ହଁ ବାଦଲ 5ଟା 6ଟା ମଧ୍ୟରେ ଯାଇଥିଲା ଆଉ ମୁଁ ଘର ଭିତରେ ପଶି ଯାଇ ଦେଖେ ତ ବାଦଲ ଘରୁ ବାହାରି ଆସୁଛି ଆଉ ମୁଁ ତାକୁ ପଚାରିଲି ଆରେ ବାଦଲ କଣ ପାଇଁ ରୁମ୍ ଆସିଲ ସେ କହିଲେ ଖୁଡି ମାନେ କଥା କହିକି ବଡ ଦାଦା ପାଖରେ ମୁଁ ତାକୁ କହିଥିଲି ଗୋଟେ କ୍ରିକେଟ ବଲ୍ ଆଣିବେ ତ ସେଇଥିପାଇଁ ମୁଁ ତାକୁ ଦେଖା କରିବାକୁ ଆସିଥିଲି ଆଉ ମୁଁ ପଚାରୁ ସେ ଚାଲି ଆସିଲେ ତାପରେ ସୁମନ ବାରିରେ ଯାଇ ତାଙ୍କ ପକେଟ ଦେଖେ ତ 200 ଟଙ୍କା ତାଙ୍କ ପକେଟରେ ନାହିଁ ଦ୍ୟାଟ୍ସ ଅଲ୍ ୟୁର ଅନର ମୁଁ ପ୍ରତିପକ୍ଷ ଓକିଲକୁ ଅନୁରୋଧ କରୁଛି ଆପଣ ଜେରା କରିପାରନ୍ତି ଥ୍ୟାଙ୍କ୍ସ ୟୋର ଅନର ବନ୍ଧୁ ମୁଁ ଶପଥ କରି କହୁଛି ଯାହା କହିବି ସତ କହିବି ସତ ଛଡା ମିଛ କହିବି ନାହିଁ ମୁଁ ଶପଥ କରି କହୁଛି ଯାହା କହିବି ସତ କହିବି ସତ ଛଡା ଜମା ମିଛ କହିବିନି ଆଚ୍ଛା ଆପଣ କହିପାରିବେ ଆପଣଙ୍କର ପୁରା ନାମଟା କଣ ଆପଣ କଣ ମୋ ପୁରା ନାଁ ଜାଣିନାହାନ୍ତି ମୋ ନାଁ ଅଭିନୟ କରୁଛନ୍ତି ଅବଜେକ୍ସନ ମିଲର ଆସାମୀଙ୍କ ପ୍ରଶ୍ନର ସିଧା ସିଧା ଉତ୍ତର ନ ଦେଇ ମୋ ସହିତ ଅବାନ୍ତର ଯୁକ୍ତି କରୁଛନ୍ତି ଆସାମୀ ବାଦଲ ଦାସ ତୁମେ ଅଦାଲତର ବହୁମୂଲ୍ୟ ସମୟ ନଷ୍ଟ ନ କରି ମହାଶୟ ପଚାରୁଥିବା ପ୍ରଶ୍ନର ସିଧା ସିଧା ଉତ୍ତର ଦିଅନ୍ତୁ ଆଚ୍ଛା ମିଷ୍ଟର ବାଦଲ ବାବୁ ଆପଣ ମୋର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଗୋଟେ ଉତ୍ତର ଦେଇପାରିବେ ପଚାରନ୍ତୁ ଓକିଲ ମହାଶୟ ଗୋଟିଏ ପ୍ରଶ୍ନ କାହିଁକି ଆପଣ ଯେତୋଟି ପ୍ରଶ୍ନ ପଚାରିବେ ମୁଁ ସବୁ ପ୍ରଶ୍ନର ଉତ୍ତର ପାଇଁ ପ୍ରସ୍ତୁତ ଅଛି ଆଚ୍ଛା ମିଷ୍ଟର ବାଦଲ ବାବୁ ଆପଣ ଏକ୍ସାକ୍ଟ ଆପଣଙ୍କ ଦାଦାଙ୍କ ରୁମକୁ କେତେଟା ସମୟରେ ଯାଇଥିଲେ ମୁଁ ଦେଖୁଛି ଆପଣଙ୍କର ସମୟ ବୋଲି କିଛି ନାହିଁ ନିଜ ଘର ଲୋକ ଏ ରୁମରୁ ସେ ରୁମକୁ ଗଲାବେଳେ କିଏ କଣ ସମୟ ଦେଖି ଯାଇଥାଏ ଓକିଲ ମହାଶୟ ଅର୍ଡର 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 ଆସାମୀ ବାଦଲ ଦାସ ତୁମେ ବାରମ୍ବାର ଅଦାଲତକୁ ଅବମାନନା କରି ଚାଲିଛ I'm sorry, Your Honor. ୟୁର ଅନର ଆସାମୀ ବାଦଲ ଦାସ ମୋ ପ୍ରଶ୍ନର ସିଧା ସିଧା ଉତ୍ତର ନ ଦେଇ ମୁଖ୍ୟ ପ୍ରଶ୍ନକୁ ଆଭଏଡ୍ କରୁଛନ୍ତି ଆସାମୀ ନିଜେ ସ୍ୱୀକାର କରୁଛି ଯେ ସେ ତାଙ୍କ ଦାଦାଙ୍କ ରୁମକୁ ଯାଇଥିଲେ ଆଉ ଟଙ୍କାଟା ସେ ହିଁ ଚୋରି କରିଛନ୍ତି ଆଉ ସେ ହିଁ ହେଉଛନ୍ତି ପ୍ରକୃତ ଦୋଷୀ ମୁଁ ମାନ୍ୟବର ଅଦାଲତ ପାଖରେ ଏତିକି ଅନୁରୋଧ କରୁଛି ଆସାମୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଦାସ ଅଲ୍ ୟୁର ଅନର ଅର୍ଡର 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 ଉଭୟ ପକ୍ଷ ଓକିଲଙ୍କ ଦଲିଲ ଆସାମୀ ବାଦଲ ଦାସଙ୍କ ବୟାନକୁ ଭିତ୍ତି କରି ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ବାଦଲ ହିଁ ଟଙ୍କା ଚୋରି କରିଛନ୍ତି ତେଣୁ ମାନ୍ୟବର ତାଙ୍କୁ ଦୋଷୀ ସାବ୍ୟସ୍ତ କରି ପ୍ରତିପକ୍ଷ ସୀମା ଦେବୀଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଯେ ଆସାମୀକୁ 20 ପାହାର ବେତମାଳ ହିଁ ଦେଇପାରିବେ ଯଦି ଆସାମୀ ସେହି 200 ଟଙ୍କା ଫେରସ୍ତ କରିଦିଅନ୍ତି ତେବେ 5 ପାହାର ମାଡ଼ କୋହଳ କରାଯିବ ଦ କୋର୍ଟ ଇଜ ଆର୍ଜନ୍ ଓଏ, ଚାଲି ଯାଉଛନ୍ତି ଧର୍ମବତାର। କୋଡ଼ିଏ ପାର ବେଳେ ଆପଣ ଗଣିବେନି। ଯଦି ଅଧିକ ବଡ଼ ମୋ ଉପରେ अरे हो
ସାଉଟି ବାବା ତିଆରି କରିଥିବା ଏ ଭାଇଆ ବସାଟା ଅଦିନ ଝଡ଼ ବତାସରେ ଭାଙ୍ଗିଯିବ। ଏ କଥା ମୁଁ କେମିତି ସହିବି ରତନ, କେମିତି ସହିବି? ଭାଇ ଏ ସଞ୍ଜୟ ବାରଟା ସିନା ତ ଗାଲର ବାଜିଲା, ହେଲେ ସେ ଯନ୍ତ୍ରଣାର ଦାଗଟା ପରେ ତ ଭାଇ ସାଥିରେ ରହି ତୁ ଜାଣିଛୁ ଏଠି ପରା ସକାଳ ସୂରୁଜ ସଞ୍ଜକୁ ନାହିଁ। Yeah.